ନମସ୍କାର, ମୁଁ ଗୁଡୁ ଆପଣଙ୍କୁ କ୍ଷେତର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଜଣେ ନୂଆ ଚାଷୀ ଏବଂ ଚାଷ ଜଗତରେ ମୋର ଏହା ପ୍ରଥମ ପାଦ। ଚାଷ ମୋ ପାଇଁ କେବଳ ଏକ ପେସା ନୁହେଁ, ଏହା ମୋର ଉତ୍ସାହ ଓ ପ୍ରକୃତି ସହ ଜଡ଼ିତ ହେବାର ଏକ ମାଧ୍ୟମ। ମୁଁ ଏହି ଚ୍ୟାନେଲ ମାଧ୍ୟମରେ ମୋର ଚାଷର ଯାତ୍ରା, ଅଭିଜ୍ଞତା ଓ ସଫଳତା ଓ ଚ୍ୟାଲେଞ୍ଜ ଗୁଡ଼ିକୁ ଆପଣଙ୍କୁ ସହ ସେୟାର କରିବି। ମୁଁ ଚାଷ ବିଷୟରେ ଶିଖୁଛି ଏବଂ ନୂଆ ନୂଆ କଥା ଜାଣୁଛି। ଏହି କଥାକୁ ଆପଣଙ୍କ ସହ ଭାଗ କରିବାକୁ ଉତ୍ସାହିତ। ଯଦି ଆପଣ ମଧ୍ୟ ଚାଷ ପ୍ରତି ଆଗ୍ରହୀ କିମ୍ବା ନୂଆ କିଛି ଶିଖିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ସହ ଏହି ଚାଷର ଯାତ୍ରାରେ ଯୋଗ ଦିଅନ୍ତୁ। ଆସନ୍ତୁ। ମୁଁ ପ୍ରଥମ ଥର ଏଇ ବର୍ଷ ଚାଷ କାମ କରିବାକୁ ଯାଉଛି ଆଉ ଏଇ ବର୍ଷ ଚାଷରେ ଏଇ ଧାନ ଅମଳ କରିବାକୁ ଚାହୁଁଛି। କ'ଣ କେମିତି ଅମଳ ହେବ ଜଣା ନାହିଁ। ଦେଖନ୍ତୁ, କେଉଁ କେଉଁ ବିହନ ଆଣିଛି ସବୁ। ଏଇଟା ହେଲା ପ୍ୟାନ୍ କମ୍ପାନୀର 804 ବା ଯମୁନା ଧାନ, ଯେଉଁଟାକି 140ରୁ 45 ଦିନ ଭିତରେ ଅମଳ ହେଇଯିବ, ଅମଳ ପାଇଁ ହେଇଯିବ ରେଡ଼ି। ଆଉ ଏଇଟା ଏକରକୁ ପ୍ରାୟ 25ରୁ 35 କୁଇଣ୍ଟାଲ ଅମଳ ଦେଉଛି। ଆଉ ଭଲ ରୋଗ ପାଇଁ ବି ବହୁତ ସହନଶୀଳତା ଅଛି। ଆଉ ବିନା ବହୁତ କମ୍ ସାର ପିଡ଼ିଆରେ ଏହାକୁ ଚାଷ କରିହେବ। ଆଉ ଏ ହେଲା ବାୟର କମ୍ପାନୀର ଆର୍ I 8433 ଧାନ। ଏଇଟା ହାଇବ୍ରିଡ଼ ଧାନଟା। ଏଇଟା ପ୍ରାୟ ଏକରକୁ 5ରୁ 6 କିଲୋ ହେଲେ ସେ ଏକରଟେ ରୋଇହେବ। ଏହା BLB tolerant and BPH ଟୋଲରେଣ୍ଟର ପ୍ରତି ସହନଶୀଳତା ଅଛି ରୋଗ ପ୍ରତି। ଏହା 130ରୁ 35 ଦିନ ଭିତରେ ରେଡ଼ି ରେଡ଼ି ହେଇକି ଅମଳ ପାଇଁ ରେଡ଼ି ହେଇଯିବ। ଆଉ ଏହା ପ୍ରାୟ ଏକରକୁ ଇଏ ବି ସେଇ 25ରୁ 30 କୁଇଣ୍ଟାଲ ପାଖାପାଖି ଅମଳ ଦେବ, ଭଲରେ ଯଦି ଆମେ ଚାଷ କରିବା। ଆଉ ଇଏ ଆମକୁ ପଡ଼ିଯାଉଛି ପ୍ରାୟ 1500 ଟଙ୍କା। ଏମ୍ଆର୍ପି 1485, କିନ୍ତୁ ଏହାର ମାନେ ଏତେ ପରିମାଣରେ ଏହାର ଡିମାଣ୍ଡ ଅଛି ଯେ ଇଏ ଦୋକାନୀମାନେ ଆମକୁ 1500 ଟଙ୍କାରେ ବି ବିକୁଛନ୍ତି, ଆମେ ବି ଆଣୁଛୁ। ହଁ, ଆଉ ଇଏ ହେଲା କାବେରୀ। ଇଏ ବି ନୂଆ ଗୋଟେ ଧାନ, କାବେରୀ କମ୍ପାନୀର 468। ଇଏ ବହୁତ କମ୍ ଦିନରେ ହେଉଛି, 120ରୁ 125 ଦିନରେ, ଦୋକାନ କହିବା କଥା ଅନୁଯାୟୀ 120ରୁ 125 ଦିନ ଭିତରେ ଅମଳ ହେଇଯାଉଛି। ଏହା ପ୍ରାୟ 28ରୁ 32 କୁଇଣ୍ଟାଲ ଅମଳ ଦେଉଛି। ଏହା ବି ବହୁତ ରୋଗ ପ୍ରତି ସହନଶୀଳତା ଅଛି। ଇଏ ପ୍ରାୟ ଆମକୁ 1150 ଟଙ୍କା ପଡ଼ୁଛି। ଆଉ ଇଏ ହେଲା ଭୂଲକ୍ଷ୍ମୀ କମ୍ପାନୀର, ଆମ ଆମ ଓଡ଼ିଶାର କମ୍ପାନୀ ଭୂଲକ୍ଷ୍ମୀ କମ୍ପାନୀର ଭୂ 11+। ଏହା 140ରୁ 145 ଦିନରେ ଅମଳ ପାଇଁ ସକ୍ଷମ ହେଇଯାଉଛି। ଇଏ ଇଏ ବି ବହୁତ ରିସର୍ଚ୍ଚ ଧାନ। ଇଏ ଏକରକୁ 2 3 ଲେଖାଏ ରୁଆ ହେଉଛି। 10 କିଲୋରୁ 12 କିଲୋ ଭିତରେ ଏକରକୁ ଇଏ ହୋଇଯିବ। ଆକୁ ଯଦି ଆମେ ଅମଳ କରିବା, 140ରୁ 145 ଦିନ ଭିତରେ ହେଇଯାଉଛି। ଏହାର ପ୍ରାଇଜ୍ 580 ଟଙ୍କା ରହୁଛି। ଅମଳ ବି ବହୁତ ଭଲ ଆସୁଛି କହିବା କଥା ଅନୁଯାୟୀ। ଆଉ ଇଏ ହେଲା ମାଲି କମ୍ପାନୀର ବଙ୍ଗବଧୂ 1। ଇଏ ବି ବହୁତ ଭଲ ଧାନ। ଇଏ ବି ସେଇ 140ରୁ 145 ଦିନ ଭିତରେ ଅମଳ ପାଇଁ ରେଡ଼ି ହେଇଯାଉଛି। ଇଏ ଆମକୁ ପଡ଼ିଯାଉଛି 720 ଟଙ୍କା। ଆଉ ଆର ବି ଅମଳ ସେଇ 125ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ରହୁଛି। ଆପଣ ଯଦି ଆପଣମାନଙ୍କ ଆଡ଼େ କେମିତି କ'ଣ ଅମଳ ହେଉଛି ଓ ୟାର ପ୍ରାଇଜ୍ କେତେ କ'ଣ ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସାଙ୍ଗରେ ଯୋଡ଼ି ରହିବା ପାଇଁ ଆମ ଆପଣଙ୍କ ଆଡ଼େ କେମିତି କ'ଣ ଅମଳ ରହୁଛି କେଉଁ ଧାନର, ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଅଲଗା ଜମି ପ୍ରସ୍ତୁତି ବା ଜମିରେ କେମିତି ତଳି ପଡ଼ିବ, କେମିତି ବିହନ ପ୍ରସ୍ତୁତ ହେବ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।